ହ୍ୟାଲୋ ସାଙ୍ଗମାନେ ନମସ୍କାର, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତେ ଭଲରେ ଥିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ଓପିଏସ୍ସି ତରଫରୁ ବହୁତ ବଡ଼ ନିଯୁକ୍ତି ବର୍ତ୍ତମାନ ଆସିଯାଇଛି, ଯେଉଁଟାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ୍ ତରଫରୁ ନିଯୁକ୍ତି ବର୍ତ୍ତମାନ ଆସିଯାଇଛି। ଆପଣମାନେ ଯଦି ପ୍ଲସ୍ ଟୁ କିମ୍ବା ପ୍ଲସ୍ ଥ୍ରୀରେ ପାସ୍ କରିଛନ୍ତି, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଦେଖନ୍ତୁ ସାଙ୍ଗମାନେ, 19/7/2023 ବର୍ତ୍ତମାନ ସ୍ଟାର୍ଟ ହୋଇଯିବ। ଲାଷ୍ଟ ଡେଟ୍ ରହିବ ଦେଖନ୍ତୁ 19/8/2023 ରହିଛି ଲାଷ୍ଟ ଡେଟ୍, ତାର ପୂର୍ବ ସମସ୍ତେ ଆବେଦନ କରିନେବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ ଯଦି ଆପଣ ନୂଆ ଆସିଛନ୍ତି, ନିଜ ନିଜ ଜିଲ୍ଲାରେ ନିଜ ନିଜ ବ୍ଲଗ୍ରେ ଆସୁ ଏମିତି ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। କାହିଁକିନା ସାଙ୍ଗମାନେ, ଆମ ଚ୍ୟାନେଲ ସର୍ବପ୍ରଥମେ ଆମେ ନୂଆ ନୂଆ ଜବ୍ ନୋଟିଫିକେସନ୍ ଦେଇଥାଉ, ତ ସାଙ୍ଗମାନେ ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡ଼େଟ୍ ସମସ୍ତେ ଆପ୍ଲାଏ କରିପାରିବେ, ଯାହାକି ଦେଖନ୍ତୁ ଆସିଛନ୍ତି ଡିରେକ୍ଟର ପୋଷ୍ଟ ପାଇଁ ନିଯୁକ୍ତି ଆସିଯାଇଛି 2023/24 ଆସିଯାଇଛି। ଆପଣମାନେ ପ୍ଲସ୍ ଟୁ ପାସ୍ କରିଥିବେ କିମ୍ବା ପ୍ଲସ୍ ଥ୍ରୁ ଗ୍ରାଜୁଏସନ୍ ଡିଗ୍ରୀ କରିଥିଲେ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହୋଇପାରିବେ। ବର୍ତ୍ତମାନ ଦେଖନ୍ତୁ, କାଲିଠାରୁ ଆରମ୍ଭ ସ୍ଟାର୍ଟ ହୋଇଯିବ ସାଙ୍ଗମାନେ, 19/7/2023 ଆରମ୍ଭ ହୋଇଯିବ ଲାଷ୍ଟ ଡେ ରହିଛି ଦେଖନ୍ତୁ 19/8/2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ ଅନଲାଇନ୍ ମାଧ୍ୟମରେ କରିନେବ। କେମିତି ଆବେଦନ କରିବ ଭିଡ଼ିଓ ଶେଷରେ ମୁଁ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଲେରୀ କଥା କହିବା ବେଳେ ଦେଖନ୍ତୁ ସାଙ୍ଗମାନେ, ଆପଣ ଷ୍ଟାର୍ଟିଂରେ ଦେଖନ୍ତୁ 44,900 ଟଙ୍କା ଦରମା ମିଳିବ। 44,900 ଦେଖନ୍ତୁ 1,42,400 ଟଙ୍କା ପର୍ ମନ୍ଥ ସାଲେରୀ ରହିଛି, ଯେଉଁଟାକି ବହୁତ ଭଲ ସାଲେରୀ ରହିବ, ଯେଉଁଟାକି ଆପଣଙ୍କୁ 2017 ରୁଲ୍ ଅନୁଯାୟୀ ଆପଣଙ୍କୁ ପେ ମିଳିବ। ତା ସହିତ ଦେଖନ୍ତୁ ଅଦର ଆଲାଉନ୍ସ ମଧ୍ୟ ରହିଛି, ଯାହାକି ଆପଣଙ୍କୁ ଅଦର ଆଲାଉନ୍ସ ମଧ୍ୟ ମିଳିପାରିବ। ଭ୍ୟାକେନ୍ସି ପୋଜିସନ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ସବୁ କାଟାଗୋରି ପାଇଁ ଆସିଛି, ଯେଉଁଟା ଦେଖନ୍ତୁ ଅଞ୍ଜ ରିଜର୍ଭ ପାଇଁ ଆସିଛି, ଦେଖିପାରୁଥିବେ SC/BC ପାଇଁ ଆସିଛି, SC କାଷ୍ଟ ପାଇଁ ଆସିଛି, ଦେଖନ୍ତୁ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ରହିଛି, ଟୋଟାଲ୍ ଏମିତି 7 ଗୋଟି ଭ୍ୟାକେନ୍ସି ରହିଛି। ତା'ପରେ ଦେଖନ୍ତୁ ମହିଳାମାନେ ମଧ୍ୟ ଆବେଦନ କରିପାରିବେ ଏ ଜବ୍ ପାଇଁ। ନିଜ ନିଜ ବୟସ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଦେଖନ୍ତୁ ମିନିମମ୍ ଏଜ୍ଟା 21 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ଆପଣଙ୍କୁ ଦେଖନ୍ତୁ 38 ଯାହାକି 38 ବର୍ଷ ଭିତରେ ହୋଇଥିଲେ ଯେଉଁ ପାଇଁ ସମସ୍ତେ ଇଲିଜିବୁଲ୍ ହୋଇପାରିବେ, ଯେଉଁଟାକି 1 ଅଗଷ୍ଟ 2023 ବେଳକୁ ଆପଣଙ୍କୁ 21 ବର୍ଷରୁ 38 ବର୍ଷ ଭିତରେ ହୋଇଥିବା ଦରକାର। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି ଦେଖିପାରୁଥିବେ ଆପଣଙ୍କୁ 5 ବର୍ଷ ରହିବ, ଯାହାକି ST/SC ପାଇଁ 5 ବର୍ଷ ରହିଛି। ତା'ପରେ ଦେଖନ୍ତୁ ଏକ୍ ସର୍ଭିସ୍ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି ଆପଣଙ୍କୁ ଏଜ୍ରେ ଅତିରିକ୍ତ ସୁବିଧା ମଧ୍ୟ ମିଳିପାରିବ ସରକାର ତରଫରୁ, ଯାହାକି ବହୁତ ଭଲ ସୁବିଧା ରହିଛି। ତା'ପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ, ଆପଣ ଦେଖନ୍ତୁ ଡିଗ୍ରୀ କରିଥିବେ ଟେକ୍ସଟାଇଲ୍ ଟେକ୍ନୋଲୋଜିରେ, ଆଉ ସ୍ପିନିଂ କରିଥିବେ ମଧ୍ୟ, ତାହେଲେ ଯେଉଁ ପାଇଁ ଆପଣ ଇଲିଜିବୁଲ୍ ହୋଇପାରିବେ। ତା ସହିତ ଦେଖନ୍ତୁ ଡିଗ୍ରୀ କରିଥିବେ ଟେକ୍ସଟାଇଲ୍ କେମିଷ୍ଟ୍ରି ମଧ୍ୟ ଆପଣ ଡିଗ୍ରୀ କରିଥିବା ଦରକାର। ତା'ପରେ ଦେଖନ୍ତୁ ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜି ମଧ୍ୟ ଜାଣିଥିଲେ, ତା'ପରେ ଏଇ ଜବ୍ ପାଇଁ ଆପଣମାନେ ସମସ୍ତେ ଇଲିଜିବୁଲ୍ ହୋଇପାରିବେ, ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ଏକ୍ଜାମ୍ ଫି ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯେତେବେଳେ ଆପ୍ଲାଏ କରିବ, ଦେଖନ୍ତୁ ଆପ୍ଲାଏ କଲା ସମୟରେ କୌଣସି ପ୍ରକାର ଫି ପଡ଼ିବ ନାହିଁ, ସମସ୍ତେ ମାଗଣାରେ ଆବେଦନ କରିପାରିବେ, ସମସ୍ତେ ଫ୍ରିରେ ଆବେଦନ କରିପାରିବେ। ଯେତେବେଳେ ଆପଣମାନେ ଆବେଦନ କରିବ, ମାଗଣାରେ ଆବେଦନ କରିପାରିବ। ତା'ପରେ ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ 6 ନମ୍ବର ଦିଆଯାଇଛି ଦେଖନ୍ତୁ ମେଥଡ୍ ଅଫ୍ ସିଲେକ୍ସନ୍, ଯାହାକି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ହେବ ଆପଣ ଦେଖିବା ପାରୁଥିବେ। ନିଜ ନିଜ କ୍ୟାରିୟର୍ ମାର୍କିଂ 50 ମାର୍କ, ଓରାଲ୍ ଟେଷ୍ଟ 50 ମାର୍କ ରହିଛି। ତା'ପରେ ଦେଖନ୍ତୁ ଆପଣଙ୍କ ରିଟର୍ନ ଟେଷ୍ଟ ହେବ, ଯାହାକି ଦେଖନ୍ତୁ ଓରାଲ୍ ଟେଷ୍ଟ ମଧ୍ୟ 30 ମାର୍କ ରହିଛି। ତ ସାଙ୍ଗମାନେ ଆପଣ ଭଲ କରି ପଢ଼ିନେବେ, ଯାହା ଯାହା ସବୁ ଡିଟେଲ୍ ମେନ୍ସନ୍ ଅଛି। ଏ ନୋଟିଫିକେସନ୍ଟା ଡାଉନଲୋଡ଼୍ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡେସ୍କ୍ରିପ୍ସନ୍ ଲିଙ୍କ୍ଟା ଦେଇଦେବି, ଆପଣ ଯାହାକି ଡାଉନଲୋଡ଼୍ କରିନେବେ, ଅବଶ୍ୟ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ଯାହାକି ଡାଉନଲୋଡ଼୍ କରିନେବେ। ଏକ୍ଜାମ୍ ସେଣ୍ଟର୍ଟା ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶାରେ ଦେଖନ୍ତୁ କଟକରେ ରହିବ, ତା'ପରେ ଦେଖନ୍ତୁ ଭୁବନେଶ୍ୱରରେ ଆପଣଙ୍କର ରହିବ, ଯାହାକି ଏଇ ସେଣ୍ଟର୍ମାନଙ୍କରେ ଆପଣ ଏକ୍ଜାମ୍ଟା ହେବ। ତ ସାଙ୍ଗ ଦେଖନ୍ତୁ ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ ସବୁ ଅଛି ଦେଖନ୍ତୁ ସାଙ୍ଗମାନେ, ଆପଣ ଦେଖନ୍ତୁ ଇଣ୍ଡିଆର ଭାରତର ନାଗରିକ ହୋଇଥିବେ, ତା'ପରେ ଦେଖନ୍ତୁ ଭଲ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ। ତା'ପରେ ଦେଖନ୍ତୁ ମିଡ଼ିଲ୍ ଇଂଲିଶ୍ ସ୍କୁଲ୍ରେ ମଧ୍ୟ ଆପଣ ପାଠ ପଢ଼ିଥିଲେ, ଏ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହୋଇପାରିବେ। ତ ସାଙ୍ଗ ଡିଟେଲ୍ ସବୁ ଯାହା ଯାହା ସବୁ ଅଛି ଭଲ କରି ଆପଣ ସମସ୍ତେ ପଢ଼ିନେବ ସାଙ୍ଗମାନେ। ତା'ପରେ ଦେଖନ୍ତୁ ସାଙ୍ଗମାନେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯାହାକି ଏଠି ଦିଆହେଇଛି, ତା ସାଙ୍ଗମାନେ ଏଇଟା ମଧ୍ୟ ଭଲ କରି ଆପଣ ସବୁ ପଢ଼ିନେବ। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ସବୁ ଅଛି ଦେଖନ୍ତୁ ସାଙ୍ଗମାନେ, ସବୁ ଭଲ କରି ଆପଣ ପଢ଼ିନେବ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ଟା ସବୁ ପଢ଼ିନେବ। ତା'ପରେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଦେଖନ୍ତୁ କ'ଣ ସବୁ ଡକୁମେଣ୍ଟ ସବୁ ଆଟାଚ୍ କରିବାକୁ ପଡ଼ିବ, ସବୁ ଡିଟେଲ୍ ମେନ୍ସନ୍ କରାଇ, ଯାହାକି ଦେଖନ୍ତୁ ତୁମକୁ ମୁଁ କହିଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମରେ ଦେଖନ୍ତୁ SSC ସାର୍ଟିଫିକେଟ୍ ସବୁ ଆପଣ ସବମିଟ୍ କରିବାକୁ ପଡ଼ିବ, ନିଜ ନିଜର ହାୟର ସେକେଣ୍ଡାରୀ ପ୍ଲସ୍ ଟୁ ଏକ୍ଜାମିନେସନ୍ ଡିପ୍ଲୋମା ସାର୍ଟିଫିକେଟ୍ ଥିଲେ ମଧ୍ୟ ସବମିଟ୍ କରିବାକୁ ପଡ଼ିବ। ତା'ପରେ ଦେଖନ୍ତୁ ନିଜ ନିଜ ଡିଗ୍ରୀ ସାର୍ଟିଫିକେଟ୍ ଦରକାର ପଡ଼ିବ, ତା'ପରେ ଦେଖନ୍ତୁ ଡିପ୍ଲୋମା ସାର୍ଟିଫିକେଟ୍ ଦରକାର ପଡ଼ିବ, ଯେଉଁଟାକି ଆପଣ ଟେକ୍ସଟାଇଲ୍ ଟେକ୍ନୋଲୋଜି କିମ୍ବା ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜି ଯଦି କରିଥିବେ, ସେଇ ସାର୍ଟିଫିକେଟ୍ ଥିଲେ ଆପଣ ନିହାତି ସବମିଟ୍ କରିବାକୁ ପଡ଼ିବ। ଏସବୁ ଡକୁମେଣ୍ଟ ମାନେ ସବୁ ଥିଲେ ଆପଣମାନେ ଇଲିଜିବୁଲ୍ ହୋଇପାରିବେ, ସବୁ ସବମିଟ୍ କରିପାରିବେ।
ନିଜ ନିଜ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା ଥିବ ସାଙ୍ଗମାନେ 3 ବର୍ଷର ଦେଖିପାରିବେ। ସ୍ପିନିଂ ୱେଭିଂ ଡିପାର୍ଟମେଣ୍ଟ ଅଛି ଯାହାକି ଟେକ୍ସଟାଇଲ୍ ମିଲ୍ ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରିର ଆପଣ ଯଦି ଏକ୍ସପିରିଏନ୍ସ ଥିବ ସେ ସାର୍ଟିଫିକେଟ୍ ମଧ୍ୟ ଆପଣ ସବମିଟ୍ କରିପାରିବେ। ତାପରେ ଦେଖନ୍ତୁ 3 ଗୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ ଯାହାକି ଅନ୍ସାଇନ୍ ଆଣ୍ଡ ଅନ୍ ଟେଷ୍ଟେଡ଼ ହୋଇଥିବ। ଏହି ସାର୍ଟିଫିକେଟ୍ ମଧ୍ୟ ଆପଣ ନିହାତି ଦେଇପାରିବେ। ତାପରେ ଦେଖନ୍ତୁ ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ସାଙ୍ଗେ ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଯାହାକି SABC SCST ଯାହା ହୋଇଥିବ ଆପଣ ନିହାତି ସବମିଟ୍ କରିବେ। ତାପରେ ଦେଖନ୍ତୁ ନିଜ ନିଜର ଆପଣଙ୍କୁ ଗୋଟେ ଆଇଡ଼ି ପ୍ରୁଫ୍ ଦରକାର ପଡ଼ିବ ଯାହାକି ସାଙ୍ଗମାନେ ଆପଣ ନିଜ ନିଜର ଆଧାର କାର୍ଡ଼ ଦେଇପାରିବେ। ଆଧାର କାର୍ଡ଼ ନଥିଲେ ପାନ୍ କାର୍ଡ଼, ପାନ୍ କାର୍ଡ଼ ନଥିଲେ ଆପଣମାନେ ନିଜ ନିଜ ଭୋଟର ଆଇଡ଼ି କାର୍ଡ଼ ଦେଇପାରିବେ ସାଙ୍ଗମାନେ। ଏସବୁ ଡକ୍ୟୁମେଣ୍ଟ ଆପଣ ନଥିଲେ ସମସ୍ତେ ଆପଣମାନେ ଏଇ ଜବ୍ ପାଇଁ ଇଲିଜିବଲ୍ ହୋଇପାରିବ। କେମିତି ଆପ୍ଲାଏ କରିବ ଦେଖନ୍ତୁ ସାଙ୍ଗମାନେ 12 ନମ୍ବର ଦିଆଯାଇଛି ହାଉ ଟୁ ଆପ୍ଲାଏ ବୋଲି ସାଙ୍ଗମାନେ ଆପଣ ପ୍ରଥମରେ ଭିଜିଟ୍ କରିବେ। ଦେଖନ୍ତୁ OPSC ୱେବସାଇଟ୍ ଅଫିସିଆଲ୍ ୱେବସାଇଟ୍ ମୁଁ ଲିଙ୍କ୍ଟା ଦେଇଦେବି ଆପଣ ଯାଇକି ଡିଟେଲ୍ ପ୍ରୋସେସ୍ଟା ସବୁ ଭଲ କରି ପଢ଼ିନେବ ସାଙ୍ଗ। ନୋଟିଫିକେସନ୍ ଯାହା ଅଛି ସେହି ହିସାବରେ ଆପଣମାନେ ସମସ୍ତେ ଆପ୍ଲାଏ କରିନେବ। ତାପରେ ଦେଖନ୍ତୁ ସାଙ୍ଗମାନେ ଲାଷ୍ଟ ଦିଆଯାଇଛି ଦେଖନ୍ତୁ କ'ଣ ସବୁ ସିଲାବସ୍ ରହିଯିବ ଦେଖିପାରୁଥିବେ। ପେପର୍ ୱାନ୍ ପାଇଁ ଦେଖନ୍ତୁ 100 ମାର୍କର ଦେବାକୁ ପଡ଼ିବ ସିଲାବସ୍ ଯାହା ରହିଛି ଦେଖନ୍ତୁ। ତାପରେ ଦେଖନ୍ତୁ 2 ଘଣ୍ଟାର ସମୟ ମିଳିବ ଯାହାକି ଦେଖିପାରୁଥିବେ ସବୁ ଡିଟେଲ୍ ମେନ୍ସନ୍ ଅଛି। ସେହିପରି ଦେଖନ୍ତୁ ପେପର୍ ଟୁ ପାଇଁ ମଧ୍ୟ 100 ମାର୍କର ଦେବାକୁ ପଡ଼ିବ। ତ ସାଙ୍ଗ ଡିଟେଲ୍ ଭଲ କରି ଆପଣ ସବୁ ଭଲ କରି ପଢ଼ିନେବ। ତ ସାଙ୍ଗମାନେ ଏଇ ଜବ୍ ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବିଷୟରେ କମେଣ୍ଟ କରିନେବ। ତ ସାଙ୍ଗ ନିଜ ଜିଲ୍ଲାରେ ନିଜ ବ୍ଲଗ୍ରେ ଆସୁଥିବା ସରକାର ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ବି ଆମ ଚ୍ୟାନେଲ୍ ଯେଉଁ ସବସ୍କ୍ରାଇବ୍ କରିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ସାଙ୍ଗମାନଙ୍କୁ ସେୟାର୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଥ୍ୟାଙ୍କ ୟୁ, ନମସ୍କାର।